ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସ ଗହଗହ। ଭାଦ୍ରବ ମାସ ଶୁକ୍ଲ ପକ୍ଷ ପଞ୍ଚମୀ ତିଥି ପୂର୍ବାହ୍ନ 10:27ରୁ 10:42 ମଧ୍ୟ ନବାନ୍ନ ଲଗ୍ନ ଧାର୍ଯ୍ୟ ହୋଇଛି। ନିଜ ଅର୍ଜିତ ନୂଆ ଧାନକୁ ନିଜର ଇଷ୍ଟ ଦେବାଦେବୀଙ୍କ ଠାରେ ଅର୍ପଣ କରିବେ ଚାଷୀ। ସପରିବାର ଆନନ୍ଦ ଉତ୍ସାହର ସହ ଲାଗି ପଡ଼ିଛନ୍ତି ନାନା ପ୍ରକାରର ବ୍ୟଞ୍ଜନ ତିଆରି କରିବାରେ। ଯିଏ ଯେଉଁଠି ଥିଲେ ବି ଆଜିର ଦିନରେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ତିହାର ନୂଆଖାଇ ତିହାର। ଆମେ ସମସ୍ତେ ମିଶିକି କରି ତିହାର ପାଳନ କରୁଛୁ। ଇଏ ଯେନେ ଯେତେ ଦୂରିଆ ଥିଲେ ବି ସମସ୍ତେ ଏଇ ତିହାରରେ ମିଶୁ ଏକଜୁଟ ହେସୁ ଆଉ କେତେ ଖୁସି କେତେ ମଜା ଆନନ୍ଦ ଏଇ ତିହାର ପାଳନ କରୁଛୁ। ସେଥିର ଲାଗି ଆମକୁ ବହୁତ ମଜା ଲାଗୁଛେ ଆଉ ଖୁସି ଲାଗି ଆଜି ଆମେ ଯେତେ ବେଳେ ଯେଖାନ ସମସ୍ତେ ଶାଢ଼ୀ ପିନ୍ଧି ମଜା କରୁଛୁ ମସ୍ତି କରୁଛୁ ଆଉ ସମସ୍ତେ ଏକଜୁଟ ହେଇକି ଅଛୁ ଆଉ ମାସନ ଦେବୀ ବିଭାଗ ଏନ୍ତା ସବୁ ଚାଲିଥାଉ। ଆଉ ସବୁଦିନ ଏନ୍ତା ମିଶିକରି ଆସିଲେ କରୁଛୁ।